କୁପୋଷଣରେ କିଛି ବ୍ଲକ ଏଭଳି ଅଛି ଯେଉଁମାନେ ଲଗାତାର ଭାବେ ଆକ୍ରାନ୍ତ ଅଛନ୍ତି। ସରକାର ସବୁ ପ୍ରକାର ସୁବିଧା ପହଞ୍ଚାଇଲା ପରେ ବି କୁପୋଷଣ ମୁକ୍ତ କରାଇ ଯାଇପାରୁନି। ଆମେ କାଲି ୟୁଏନ୍ ଏଜେନ୍ସି ବିଭିନ୍ନ ଜାତୀୟ ସ୍ତରର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସମସ୍ତେ ଆମେ କଥା ହେଇଛୁ, କିଛି ବ୍ଲକକୁ ସରକାର ଆଡପ୍ଟ କରି ଓଡ଼ିଶାକୁ ଏକ କୁପୋଷଣ ମୁକ୍ତ କରିବା ପାଇଁକି ଯେଉଁ ମିଲେଟ୍କୁ ଯୋଡ଼ିବାର ଅଛି, ଯେଉଁଭଳି ଯେମିତି ଛତୁଆକୁ ବଦଳେଇକିରି ବିଭିନ୍ନ କ୍ଷେତ୍ର ଅନୁଯାୟୀ ଯେମିତି ଯାହା ଆମ ସାଉଥ୍ ଦକ୍ଷିଣ ଓଡ଼ିଶାରେ ଯାହା ଦରକାର ତାକୁ ଦିଆଯିବ, ଉତ୍ତର ଓଡ଼ିଶାରେ ଯେମିତି ଖାଦ୍ୟ ସ୍ୱାଦ୍ୟ ସେ ଦିଆଯିବ, ପଶ୍ଚିମ ଓଡ଼ିଶାରେ ସେଇଭଳି ଦିଆଯିବ, ଏବଂ ଟ୍ରାଇବାଲ୍ ଜନଜାତିମାନଙ୍କ ପାଇଁ ଯେଭଳି ଖାଦ୍ୟ ତାଙ୍କୁ ପସନ୍ଦ ଅଛି ତାଙ୍କ ଛୁଆମାନଙ୍କୁ ଆମେ ସେଇଭଳି ଖାଦ୍ୟ ଦେବା ପାଇଁ ଚେଷ୍ଟା କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।